କଥା ନିଅ ଫୋନ ଦଉଛି ଲଗେଇ ନିଅ ମୋ ପିଆର ସିମ୍ପାକୁ ଫୋନ କର ଡିସେମ୍ବର 14 ମୁଁ ପରୀକ୍ଷା ଦେଇ ଚାଲିଛି ତା ପାଖରେ ସବୁ ଫର୍ମ କୁଟା ହେଇକି ଅଛି ମୁଁ ନିଜେ ପରୀକ୍ଷା କରିବି କଣ ଏବେ ଆସ ଏକତ୍ର ମତେ ପ୍ରଶ୍ନ କରି ମୁଁ ଛାଡ଼ିବି ମତେ ବା ମିଆ ଖୋଲିବା ଫୋନ କରିଛି ତା କତିରେ ପରୀକ୍ଷା ଦେବା ପାଇଁ ଛାଡ଼ିବେନି ଆମ ଜିଲ୍ଲାରେ ଏକତ୍ର ମୁଁ ଫାଷ୍ଟ ଖାଲି ଫାଷ୍ଟ ନୁହେଁ ବେଷ୍ଟେନ୍ ଟପର ଥରେ ଚାନ୍ସ ଦିଅ ଜାଣିପାରିବ ଟଙ୍କା କିଣିବା ତମ ପୁରୁଷ ପଡ଼ିବା ପରେ ତମର ଯଦି ଏତେ ବିଶ୍ୱାସ ପୁରା ମଜବୁତ ଅଲ୍ଟ୍ରାଟେକ୍ସମେଣ୍ଟ ତା ଠିକ ଅଛି ତମ ଗୋଟେ ଝିଅକୁ ପଟେଇବାକୁ ହବ ସେ ଝିଅକୁ ପଟେଇଲେ ହବନି ତା ଦେହ ଉପରେ ତା ନାରୀତ୍ୱ ଉପରେ ତମ ପୁରୁଷ ପଡ଼ିବାକୁ ଜାହିର କରିବାକୁ ହବ ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ ତମକୁ କହିବା ପାଇଁ ମୁଁ କିଛି ବି କରିପାରେ ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ ହେଇପାରେ ସେଟା ରୋମାନ୍ସ ହେଇପାରେ ସେଟା ନେଟ୍ ହେଲେ ସେ ଝିଅଟା ଏଠିକି ଆସ Ah!